ପ୍ରେମିକା ଆଖିରେ ପ୍ରେମିକ ଛିଞ୍ଚି ଦେଲା ଲଙ୍କା ଗୁଣ୍ଡ, ଆଉ ଅଠାରେ ବନ୍ଦ କଲା ଓଠ। ନିର୍ମମ ଭାବରେ ପ୍ରେମିକାଙ୍କ ସହିତ ଏମିତି କଲା ଅଭିଯୁକ୍ତ। ହଁ ଦର୍ଶକ ବନ୍ଧୁ, କିଛି ଏମିତି ଦୟନୀୟ ଘଟଣା ଏବେ ସବୁଠି ହଇଚଇ ସୃଷ୍ଟି କରିଛି। ପ୍ରେମିକା ସହିତ ପ୍ରେମିକ ଏମିତି କରିବା ପରେ ଖେଳି ଯାଇଛି ଚାଞ୍ଚଲ୍ୟ। ଆଖି ଆଉ ପାଟିରେ ଲଙ୍କାଗୁଣ୍ଡ ଦେଇ ଶାରୀରିକ ନିର୍ଯାତନା ଦେଇଛି ପ୍ରେମିକାକୁ। ତେବେ ପ୍ରେମିକା ପାଇଁ ଯନ୍ତ୍ରଣା ଏତିକିରେ ସରିନଥିଲା, ବରଂ ଅଭିଯୁକ୍ତ ଜଣକ ନିଜ ପ୍ରେମିକାର ଓଠକୁ ଅଠାରେ ଚାପି ଦେଇଥିଲା। ଆଉ ଏଥିରୁ ଆପଣ ଅନୁମାନ କରିପାରୁଥିବେ କେତେ ଯନ୍ତ୍ରଣା ହୋଇନଥିବ ସମ୍ପୃକ୍ତ ଯୁବତୀଙ୍କୁ। ବର୍ତ୍ତମାନ ପୋଲିସ ଅଭିଯୁକ୍ତକୁ ଗିରଫ କରି ଘଟଣାର ତଦନ୍ତ ଆରମ୍ଭ କରିଛି, ଆଉ ପ୍ରଶାସନ ଅଭିଯୁକ୍ତ ଆୟନ ପଠାନର ଘର ଉପରେ ମଧ୍ୟ ବୁଲ୍ଡୋଜର ଚଲାଇଛି। ବାସ୍ତବରେ ଘଟଣାଟି ଦେଖିବାକୁ ମିଳିଛି ମଧ୍ୟପ୍ରଦେଶରେ। ଅଭିଯୁକ୍ତ ଆୟାନ ଏବଂ ତାର ପ୍ରେମିକା ଏକାଠି ରହୁଥିଲେ, କିନ୍ତୁ ପୂର୍ବରୁ ଯୁବତୀଙ୍କର ମା ଆୟାନଠାରୁ ଦୂରେଇ ରହିବାକୁ କହିଥିଲେ, କିନ୍ତୁ ମାଙ୍କର କୌଣସି କଥା ମାନିନଥିଲେ ସମ୍ପୃକ୍ତ ଯୁବତୀ। ଏହାପରେ ଆୟାନ ଏବଂ ତାଙ୍କ ପ୍ରେମିକା ଏକାଠି ରହିବାକୁ ଲାଗିଲେ। ମାତ୍ର ମାସେ ତଳୁ ପ୍ରେମିକାଙ୍କୁ ନିର୍ଯାତନା ଦେବା ଆରମ୍ଭ କରିଥିଲା ପ୍ରେମିକ ଆୟାନ। ତେବେ ଜଣାପଡ଼ିଛି କି ଅଭିଯୁକ୍ତ ଜଣକ ପୀଡ଼ିତାଙ୍କୁ ପ୍ରାୟ ମାସେ ଧରି ବନ୍ଦୀ କରି ନିର୍ଯାତନା ଦେଉଥିଲା, ଆଉ ଏପ୍ରିଲ 17 ତାରିଖରେ ସବୁ ସୀମା ଡେଇଁଥିଲା ଅଭିଯୁକ୍ତ। ଏବେ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସାଧୀନ ରହିଥିବା ସମ୍ପୃକ୍ତ ଯୁବତୀ ଜଣକ କହିଛନ୍ତି କି ମାସେ ଧରି ସେ ମୋତେ ବନ୍ଦୀ କରି ରଖିଥିଲା, ଆଉ ମାରଧର କରୁଥିଲା, ଆଖିରେ ଲଙ୍କାଗୁଣ୍ଡ ପକାଇ ଦେଇଥିଲା, ପରେ ପାଟିରେ ଲଙ୍କାଗୁଣ୍ଡ ଦେଇ ଓଠକୁ ବନ୍ଦ କରିଦେଇଥିଲା ଅଠାରେ। ଆଉ ଏହି ମାମଲାଟି ବର୍ତ୍ତମାନ ସାମ୍ନାକୁ ଆସିବା ପରେ ମଧ୍ୟପ୍ରଦେଶରେ ପୁରା ହାଲ୍ଲା ମଚି ଯାଇଛି। ପୁଲିସ ଅଭିଯୁକ୍ତ ଘରକୁ ଭାଙ୍ଗିଦେବା ସହିତ ସେଠାରୁ ଅଠା, ବେଲ୍ଟ ଆଉ ପ୍ଲାଷ୍ଟିକ ପାଇପ୍ ମଧ୍ୟ ପାଇଛି। ଆଉ ଏହାରି ମଧ୍ୟରେ ଜଣାପଡ଼ିଥିଲା କି ଅଭିଯୁକ୍ତ ଘରର 375 ଫୁଟ ସରକାରୀ ଜମିରେ ରହିଛି। ପରେ ତା ଘରେ ଲାଗିଥିଲା ନୋଟିସ, ଆଉ ଆଜି ପୋଲିସ ପ୍ରଶାସନ ଅଭିଯୁକ୍ତର ଘର ଉପରେ ଚଢ଼ାଇଛି ବୁଲ୍ଡୋଜର, ଯେତିକି ସରକାରୀ ଜାଗାରେ ରହିଥିଲା। ତେବେ ସେ ମିଛ କାଗଜପତ୍ର ପ୍ରସ୍ତୁତ କରି ସରକାରୀ ଜାଗା ଦଖଲ କରି ନେଇଥିଲା। ସେପଟେ ଯେଉଁ ଯୁବତୀଙ୍କୁ ସେ ଏମିତି ନିର୍ଯାତନା ଦେଇଛି, ତାଙ୍କର ବାମ ଆଖି ପୁରା ଖରାପ ହୋଇଯାଇଥିବା କହିଛି ପୋଲିସ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।